ଜୟ ଜଗନ୍ନାଥ ପିଲାମାନେ। ଆମେ ଲାଷ୍ଟ କ୍ଲାସ୍ରେ ସମ୍ବଳ ଷ୍ଟାର୍ଟ କରିଥିଲେ ବା ରିସୋର୍ସେସ୍ ଷ୍ଟାର୍ଟ କରିଥିଲେ। ଆଜି ଆମେ ପଢ଼ିବା ପାର୍ଟ 2 ପଢ଼ିବା, ଯେଉଁଟା ଆମେ ଯେଉଁଠି ଛାଡ଼ିଥିଲେ ସେଇଠୁ ପୁଣି କଣ୍ଟିନ୍ୟୁ କରିବା। ଲାଷ୍ଟ କ୍ଲାସ୍ରେ ଆମେ ପିଲାମାନେ କ'ଣ ସବୁ ପଢ଼ିଥିଲେ ମନେ ରଖିଛ ନା ସବୁ ଭୁଲି ଯାଇଛ? ଲାଷ୍ଟ କ୍ଲାସ୍ରେ ପିଲାମାନେ ଆମେ ପ୍ରକୃତି ଅନୁସାରେ ପଢ଼ି ଦେଇଥିଲେ, ଉତ୍ପତ୍ତି ଅନୁସାରେ ପଢ଼ି ଦେଇଥିଲେ, ବ୍ୟବହାରଟା ପଢ଼ି ଦେଇଥିଲେ ଆଉ ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବିଶେଷତ୍ୱ, ଏଗୁଡ଼ାକ ସବୁ ପିଲାମାନେ ପଢ଼ି ଦେଇଥିଲେ। ଆଗକୁ ଯିବା ପୂର୍ବରୁ ପିଲାମାନେ ଆମେ କ'ଣ ସବୁ ପଢ଼ିଥିଲେ ତାକୁ ଟିକେ ରିଭାଇଜ କରିବା, ଯାହାଫଳରେ କି ତମେମାନେ ବି ପିଲାମାନେ କିଛି ଜାଣିପାରିବ କ'ଣ ପଢ଼ା ହେଇଥିଲା ଲାଷ୍ଟ କ୍ଲାସ୍ରେ। ଭୁଲିଯିବଣି ଯଦି ପ୍ରାକ୍ଟିସ୍ ନ କରୁଥିବ। ମୁଁ କିଛିଟା ସାମ୍ପୁଲ କୋଶ୍ଚିନ୍ ତମ ପାଇଁ ତିଆରି କରିଦେଇଛି। ଆଉ ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ପିଲାମାନେ ହେଇପାରିବ। ମୁଁ ଖାଲି ତୁମମାନଙ୍କୁ କେମିତି କୋଶ୍ଚିନ୍ ହେଇପାରିବ ତାର କିଛି କିଛି ଗୋଟେ ଗୋଟେ ଉଦାହରଣ ନେଇଯାଇଛି। ଏମିତି ଅନେକ ଉଦାହରଣ ତମେମାନେ ନିଜେ ବହିରୁ ଦେଖିକି କୋଶ୍ଚିନ୍ ତିଆରି କରିପାରିବ। ପ୍ରଥମ କୋଶ୍ଚିନ୍ ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ମାନବ ସମ୍ବଳର ଉଦାହରଣ ନୁହେଁ? ମୁଁ ଲାଷ୍ଟ କ୍ଲାସ୍ରେ ବି ତମମାନଙ୍କୁ କହିଥିଲି, ମାନବ ସମ୍ବଳର କ'ଣ କରିବ ନା ଚାରିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ତମକୁ କ'ଣ କରିଦେବ, ଭୁଲ ଭାଲ ପକେଇଦେବ। ତମେ ନିଜେ ଅପସନ୍ ମାଧ୍ୟମରେ ମୋତେ ଜଣେଇବ ମୁଁ ନ କହିବା ପୂର୍ବରୁ। ପ୍ରଥମ ଅପସନ୍ଟା ହେଲା ସଂରଚନା, ତାପରେ ହେଲା ସଂସ୍ଥାନ, ଆଉ ହେଲା ଅର୍ଥ ସଞ୍ଚାଳନ ଆଉ ଗୁଣବତ୍ତା। କହିଲେ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟି ମାନବ ସମ୍ବଳର ଉଦାହରଣ ନୁହେଁ? ମାନବ ସମ୍ବଳ କାହାକୁ କୁହାଯାଏ, ସମ୍ବଳ କାହାକୁ କୁହାଯାଏ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ। ଯଦି ନ ପଢ଼ିଛ, ପୁଣି ଥରେ ଯାଇକରି ସେ ଭିଡ଼ିଓଟି ଦେଖ ଆଉ କୁହ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ପିଲାମାନେ, ସଂରଚନା ହେଉଛି ମାନବ ସମ୍ବଳର ଗୋଟେ ଉଦାହରଣ, ସଂସ୍ଥାନ ମଧ୍ୟ ଉଦାହରଣ ଆଉ ଗୁଣବତ୍ତା ହେଉଛି ଗୋଟେ ଉଦାହରଣ। କିନ୍ତୁ ଅର୍ଥ ସଞ୍ଚାଳନଟି ପିଲାମାନେ କାହାର ଉଦାହରଣ ନା କାହାର ଉଦାହରଣ ମତେ କହିବ ଦେଖିବା, କାହାର ଉଦାହରଣ ଏଇଟା ଅର୍ଥ ସଞ୍ଚାଳନ? ଅର୍ଥ ସଞ୍ଚାଳନ ପିଲାମାନେ ଗୋଟେ ସାଂସ୍କୃତିକ ସମ୍ବଳର ଉଦାହରଣ। ତେଣୁ ମୁଁ ତମକୁ କହିଥିଲି, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳକୁ ପିଲାମାନେ ଭଲ ଭାବରେ କ'ଣ କରିବ, ଉଦାହରଣ ଗୁଡ଼ିକ ଘୋଷିଦବ। ନହେଲେ ନାହିଁ ମନେ ପଡ଼ିବନି ଠିକ ଟାଇମରେ କୋଉଟା ସାଂସ୍କୃତିକ ସମ୍ବଳ, କୋଉଟା ମାନବ ସମ୍ବଳ। ତାପରେ କେଉଁଟି ଅଜୈବ ସମ୍ବଳର ଉଦାହରଣ? ପ୍ରଥମ ହେଲା ପ୍ରାଣୀ, ଅଣୁଜୀବ, ଶିଳା ଆଉ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ପ୍ରଥମେ ପିଲାମାନେ ଆମେ ଜାଣିବା ଅଜୈବ ସମ୍ବଳ କ'ଣ। ଅଜୈବ ସମ୍ବଳ ପିଲାମାନେ ହେଉଛି କ'ଣ ନା ଯାହାର ଜୀବନ ନାହିଁ। ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଜୈବ ସମ୍ବଳ ଯାହାର ଜୀବନ ଅଛି ବା ସଜୀବ, ଆଉ ଅଜୈବ ସମ୍ବଳ ହେଉଛି ଯାହାର ଜୀବନ ନାହିଁ ବା ଅଜୈବ। ଦେଖ, ଏମାନଙ୍କ ଭିତରୁ ପ୍ରାଣୀର ପିଲାମାନେ ଜୀବନ ଅଛି, ତାହେଲେ ସେ ଅଜୈବ ସମ୍ବଳ ନୁହେଁ, ଜୈବ ସମ୍ବଳ। ଅଣୁଜୀବ ପିଲାମାନେ କ'ଣ ନା ଅଣୁଜୀବର ବି ପିଲାମାନେ ଜୀବନ ଅଛି, ତେଣୁ ସେ ବି ଜୈବ ସମ୍ବଳ। କିନ୍ତୁ ଶିଳା ପିଲାମାନେ କ'ଣ ନା ଶିଳା ବା ପଥର, ତା ଦେହରେ କୌଣସି ଜୀବନ ନାହିଁ। ପିଲାମାନେ, ଏଇ ଉତ୍ତରଟି ସି ଅପସନଟା ତୁମର ଠିକ ହେଇଯିବ, ଅଜୈବ ସମ୍ବଳର ଉଦାହରଣ। ତାପରେ ବ୍ୟବହାର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଲାଷ୍ଟ କ୍ଲାସରେ ବ୍ୟବହାର ଅନୁସାରେ ସମ୍ବଳ ପଢିଥିଲେ ଦୁଇ ପ୍ରକାର। କ'ଣ କ'ଣ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ବ୍ୟବହାର ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ? ଦୁଇ ଭାଗରେ। ଗୋଟେ ହେଉଛି ସରନ୍ତି ଆଉ ଗୋଟେ ହେଉଛି ଅସରନ୍ତି। ତାହେଲେ କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗରେ। ଆଉ ଏଇଟା ପିଲାମାନେ ଗୋଟେ ଲଙ୍ଗ କୋଶ୍ଚିନ୍ ତମମାନଙ୍କୁ ପକେଇ ଦେଇପାରିବ ବା 2 ମାର୍କିଆ କୋଶ୍ଚିନ୍ ଯାହା ବି ସେ ପକେଇ ପାରିବ। ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବିଶେଷତ୍ୱ ଗୁଡ଼ିକ ଲେଖ। ଏଇଟା ପିଲାମାନେ ଲାଷ୍ଟ କ୍ଲାସରେ ଆମେ ଡିସ୍କସନ କରିଥିଲେ। ଏଇଟା ତୁମେ ନିଜ ନିଜ ଖାତାରେ ଲେଖିକିରି ପ୍ରାକ୍ଟିସ କରିବ। ଆମେ ଆଜି ପଢିବା ପରିମାଣ ଅନୁସାରେ କାହାକୁ କୁହାଯାଏ ବା କେତେ ଭାଗରେ ବିଭକ୍ତ ହେଇଛି, ଭରଣ ଅନୁସାରେ କ'ଣ, ବଣ୍ଟନ ଅନୁସାରେ କ'ଣ, ବିକାଶ ସ୍ତର ଆଉ ମାଲିକାନା ଅନୁସାରେ କେତେ ଭାଗରେ ବିଭକ୍ତ ହେଇଛି। ଲାଷ୍ଟ କ୍ଲାସରେ ପିଲାମାନେ ଆମେ ପଢିଥିଲେ ବ୍ୟବହାର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ବ୍ୟବହାର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ଲାଷ୍ଟ କ୍ଲାସରେ ପିଲାମାନେ ଆମେ ପଢିଥିଲେ। ଆଉ ମୁଁ ଗୋଟେ ଉଦାହରଣ ଦେଇଥିଲି କ'ଣ ନା ବାୟୁ। ବାୟୁ ଗୋଟେ ପିଲାମାନେ ମୁଁ ଯୋଉ ଉଦାହରଣଟା ଦେଇଥିଲି, ମୁଁ କହିଥିଲି ବାୟୁ ହେଉଛି ଆମ ପ୍ରକୃତିର ବା କ'ଣ ପ୍ରାକୃତିକ ଗୋଟେ ମୁକ୍ତ ଦାନ, ଯାହା ଆମକୁ କ'ଣ ଦେଇଛି, ପ୍ରକୃତି ଦେଇଛି। ଆମେ ପ୍ରକୃତିର ବା ତାକୁ ଆମେ କିଣିବାକୁ ପଡ଼େ ନାହିଁ। କିନ୍ତୁ ବାୟୁ ପିଲାମାନେ ନିଶ୍ଚିନ୍ତ ଭାବେ ଗୋଟେ ମୂଲ୍ୟବାନ ସମ୍ବଳ। ବାୟୁ ନଥିଲେ ଆମେ ବଞ୍ଚିବା କେମିତି? ପୁରା ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ପିଲାମାନେ ତ ବାୟୁ ବିନା ତିଷ୍ଠି ପାରିବନି। ମୁଁ ଉଦାହରଣ ଦେଇଥିଲି, ବାୟୁଟା ଆମକୁ କୌଣସି କ'ଣ ମୂଲ୍ୟ ଦେଇକରି କିଣିବାକୁ ପଡ଼ିନଥାଏ। କହିବ, ମ୍ୟାଡ଼ାମ, ତ ଅକ୍ସିଜେନ କିଣୁଛୁ। ଅକ୍ସିଜେନ ପିଲାମାନେ କ'ଣ ନା ବାୟୁର ଗୋଟେ ପାର୍ଟ ବା ଏୟାର ଗୋଟେ ପାର୍ଟ। ଆମେ ଜାଣିଛନ୍ତି କ'ଣ ନା ବାୟୁରେ ସବୁ ପ୍ରକାର ପିଲାମାନେ କ'ଣ, ସବୁ ପ୍ରକାର ପିଲାମାନେ ବାୟୁରେ ଆମର ସବୁ ପ୍ରକାର ଯୋଉ ଆମେ ଯୋଉ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ ହଉ ବା ନାଇଟ୍ରୋଜେନ ହଉ, ଏ ସବୁର ଗୋଟେ ମିଶ୍ରଣ ହଉଛି ବାୟୁ, ଯାହା ପିଲାମାନେ ପ୍ରକୃତିର ପିଲାମାନେ ଆମେ ମୂଲ୍ୟ କ'ଣ ଆମକୁ ପୁରା ମୁକ୍ତ ଦାନ। ଆମେ ତାକୁ କେମିତି ବ୍ୟବହାର କରିବା, ସେଇଟା ଆମ ଉପରେ ନିର୍ଭରଶୀଳ। ଆଉ କ'ଣ ନା ଗୋଟେ ହେଲା ଅସରନ୍ତି, ଆଉ ଗୋଟେ ହେଲା ପିଲାମାନେ କ'ଣ ନା ସରନ୍ତି। ଦୁଇ ଭାଗରେ ପିଲାମାନେ ବିଭକ୍ତ କରିଛନ୍ତି। ମୁଁ ଆକୁ କାହିଁକି ପିଲାମାନେ ଲେଖିଛି ନା ତମମାନେ ପିଲାମାନେ ୟା ଭିତରେ ଟିକେ ପାର୍ଥକ୍ୟ ଲକ୍ଷ୍ୟ କର। ଗୋଟେ ପିଲାମାନେ ହେଉଛି ପରିମାଣ ଅନୁସାରେ, ଆଉ ଗୋଟେ ହେଉଛି ବ୍ୟବହାର ଅନୁସାରେ। ପ୍ରଥମ କଥା ହେଲା ପିଲାମାନେ ଅସରନ୍ତି, ଆଉ ଗୋଟେ ହେଲା ସରନ୍ତି। ଅସରନ୍ତିରେ ବି ପିଲାମାନେ କ'ଣ ଉଦାହରଣ ଆସୁଛି ନା ସୌରଶକ୍ତି, ବାୟୁ ଉଦାହରଣ ଆସୁଛି। ଏଠି ବି ପୂରଣୀୟ ସମ୍ବଳ ପିଲାମାନେ କ'ଣ ନା ସୌରଶକ୍ତି ଆଉଛି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ଏସବୁ ଆଉଛି। ଏମାନଙ୍କ ମଧ୍ୟରେ ପିଲାମାନେ ପାର୍ଥକ୍ୟ କ'ଣ? ବ୍ୟବହାର ଅନୁସାରେ ପିଲାମାନେ ଗୋଟେ ହେଲା ଅସରନ୍ତି, ଆଉ ଗୋଟେ ହେଲା ସରନ୍ତି। ଅସରନ୍ତିଟା ପିଲାମାନେ କ'ଣ? ଆମେ ଯେତେ ବ୍ୟବହାର କରନ୍ତି, ମାନେ ଆମ ବ୍ୟବହାର ଯେମିତି ବି ହଉ, ସେଇଟା ପିଲାମାନେ କେବେ ଭୂପୃଷ୍ଠରୁ ସରିବନି। ଗୋଟେ ହେଲା ବାୟୁ, ଆଉ ଗୋଟେ ହେଲା ସୌରଶକ୍ତି। ସରନ୍ତି ପିଲାମାନେ କ'ଣ ନା ଗୋଟେ ହେଲା ପେଟ୍ରୋଲିୟମ ଆଉ କୋଇଲା, ଆଉ ହେଲା ଖଣିଜ। ଏସବୁ ତ ପିଲାମାନେ ଆମେ ଧୀରେ ଧୀରେ ବ୍ୟବହାର କଲେ ଏ ସରିଯିବ ଗୋଟେ ଦିନ। ତାପରେ ହଉଛି କ'ଣ? ପରିମାଣ। ପରିମାଣ ଅନୁସାରକୁ ଆସିବା। ପରିମାଣ ଅନୁସାରେ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପୂରଣୀୟ, ଆଉ ଗୋଟେ ପିଲାମାନେ କ'ଣ ନା ପୂରଣୀୟ ବା ଅବିରାମ ସମ୍ବଳ ବୋଲି କୁହାଯାଏ। ଅପୂରଣୀୟ ସମ୍ବଳ କ'ଣ ନା ଆମେ ବ୍ୟବହାର କରି ଚାଲିଛନ୍ତି, ଗୋଟେ ଦିନ ପିଲାମାନେ କ'ଣ ନା ସେଟା ସରିଗଲା, ତାକୁ ଆଉ କୌଣସି ଉପାୟରେ ପିଲାମାନେ ତାକୁ ଆଉ କ'ଣ କରିପାରିବାନି ନା ତାକୁ ଭରଣ କରିପାରିବା ନାହିଁ। ପରିମାଣ ଅନୁସାରେ ଆମ ପୃଥିବୀରେ ପିଲାମାନେ କେତେ ଆମାଉଣ୍ଟର ଏସବୁ ଜିନିଷ ବା ଏଇ ସମ୍ବଳ ସବୁ କ'ଣ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଯାହା ପିଲାମାନେ କ'ଣ ନା ଆମେ ଯେତେ ବ୍ୟବହାର କରିଦେଇଛନ୍ତି, ତାକୁ ଆଉ ପିଲାମାନେ କ'ଣ କରିପାରିବା ନା ରିକଭରି କରିପାରିବା ନାହିଁ। ଗୋଟେ ହେଲା ଖଣିଜ ପଦାର୍ଥ, ଆଉ ଗୋଟେ ହେଲା ଖଣିଜ ତୈଳ। ଇଏ ପିଲାମାନେ ରିକଭରି ଆଉ ହେଇପାରିବ ନାହିଁ। ତାପରେ ପିଲାମାନେ ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ ପିଲାମାନେ କ'ଣ ନା ଆମେ ତାକୁ ବ୍ୟବହାର କରି ଚାଲିଛନ୍ତି, ସରିଗଲା, ତାକୁ ପୁଣି ଥରେ ପିଲାମାନେ କ'ଣ କରିପାରିବା ନା ରିକଭରି କରିପାରିବା। ପୁନଃଚକ୍ରଣ ମାଧ୍ୟମରେ ତାକୁ କ'ଣ କରିପାରିବା? ରିକଭରି କରିପାରିବ। ଗୋଟେ ହେଲା ସୌରଶକ୍ତି। ସୌରଶକ୍ତି ତ ପିଲାମାନେ ଅସରନ୍ତି, ସେ ପୃଥିବୀ ପୃଷ୍ଠରୁ କେବେ ସରିବ ନାହିଁ। ତାପରେ ଦ୍ୱିତୀୟଟା ହେଲା ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏସବୁ ପିଲାମାନେ କ'ଣ କରିପାରିବା? ଆମେ ନିଜେ ଜେନେରେଟ କରୁଛନ୍ତି। ତେଣୁ ଏଇଟା ପିଲାମାନେ କ'ଣ ହବ ନା ଧୀରେ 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 ଯଦି ପିଲାମାନେ ସରି ଆସିଲା, ଆମେ ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ପିଲାମାନେ ପୁଣି ଥରେ ରିକଭରି କରିପାରିବା। ଉଦାହରଣ ପିଲାମାନେ ଏଇ କ'ଣ? ଉଦାହରଣ ହେଉଛି ଜୁଆର ଶକ୍ତି, ପବନ ଶକ୍ତି, ଭୂତାପଜ ଶକ୍ତି। ଏଗୁଡ଼ା ପିଲାମାନେ ମନେ ରଖିବ। ଯଦି ପିଲାମାନେ ପଚାରିଥିବ ଏମାନଙ୍କ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳର ଉଦାହରଣ, କ'ଣ ଜୁଆର ଶକ୍ତି, ପବନ ଶକ୍ତି, ଏମାନଙ୍କ ମଧ୍ୟରୁ ଯାହା ବି ତମକୁ ଉଦାହରଣ ପଚାରିଲା, ତମେ କହିପାରିବ। ମନେ ରହିଲା ତ? ଆଉ ଏଥିରୁ ପିଲାମାନେ କୋଶ୍ଚିନ୍ କ'ଣ ଆସିବ ନା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ଆସିବ। ଅସରନ୍ତି ଅସରନ୍ତି ଆଉ ସରନ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ଅପୂରଣୀୟ ଆଉ ପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ ତମର ସବୁଠାରୁ ପିଲାମାନେ ଯେତେ ବି ତୁମେ ପଢିଲ, ପରିମାଣ ଅନୁସାରେ ବଣ୍ଟନ ପଢିବ, ତାପରେ ବ୍ୟବହାର, ଉତ୍ପତ୍ତି, ପ୍ରକୃତି, ସବୁଠାରୁ ପିଲାମାନେ ସବୁ ବର୍ଷ ଦେଖିବ ଗୋଟେ କୋଶ୍ଚିନ୍ ବହୁତ ରିପିଟେଡ୍ ହୁଏ। ଭରଣ ଅନୁସାରେ ହେଲା ଦି ପ୍ରକାର ସମ୍ବଳ। ଗୋଟେ ହଉଛି ପିଲାମାନେ କ'ଣ ନା ନବୀକରଣ ଯୋଗ୍ୟ, ଆଉ ଗୋଟେ ହଉଛି ନବୀକରଣ ଅଯୋଗ୍ୟ। ଦିଟା ସମ୍ବଳ ପିଲାମାନେ ମନେ ରଖିବ। ଏ କୋଶ୍ଚିନ୍ରେ ପ୍ରାୟ ପିଲାମାନେ ପାର୍ଥକ୍ୟ ପକେଇ ଦିଏ। ବହୁତ ପିଲାମାନେ ପାର୍ଥକ୍ୟ ପକେଇବ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା, ଉଦାହରଣ ପିଲାମାନେ ଦବ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପିଲାମାନେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ନବୀକରଣ ଯୋଗ୍ୟ ସମ୍ବଳ ପିଲାମାନେ କାହାକୁ କହିବା ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା? ଭରଣ ପିଲାମାନେ କହିଲେ ଆମେ କ'ଣ ବୁଝିବା? ଭରଣ ପିଲାମାନେ କ'ଣ ନା ଯେମିତି ପିଲାମାନେ ଉଦାହରଣ ନବା, ଯେମିତି ଆମ ଘରୁ ପିଲାମାନେ ରାସନ ସରିଯାଉଛି, ପୁଣି କିଛି ଦିନ ପରେ ବା ସରିଗଲା ସାଙ୍ଗେ ସାଙ୍ଗେ ପରେ ପୁଣି ଥରେ ବାବା ବା ମମି ପୁଣି ଯାଇକି ମାର୍କେଟରୁ କିଣିକି ଆଣନ୍ତି। ପୁଣି ଆମ ଘରେ ପିଲାମାନେ କ'ଣ ହେଇଯାଏ ନା ରାସନ ପୁରା ଭରପୁର ହେଇଯାଏ, ହଁ ନା ନାଇଁ? ଠିକ ସେମିତି ନବୀ ଭରଣ ପିଲାମାନେ କ'ଣ ନା ଆମ ପୃଥିବୀରେ ଯେତେ ପିଲାମାନେ ସମ୍ବଳ ଅଛି, ସେ ଭରଣ ହେଇପାରିବ ନା ଭରଣ ହେଇପାରିବ ନାହିଁ, ତାକୁ ନେଇକିରି ପିଲାମାନେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଆଉ ତାକୁ କୋଉ କ୍ୟାଟାଗୋରୀରେ ରଖାଗଲା ନା ଭରଣ ଅନୁସାରେ ରଖାଗଲା। ଭରଣ ଅନୁସାରେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ସମ୍ବଳ ପିଲାମାନେ କହିଲେ କ'ଣ ନା, ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସିଏ ସରିଗଲେ ମଧ୍ୟ ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ପିଲାମାନେ କ'ଣ କରିପାରିବା ନା, ଭରଣ କରିପାରିବା। ତାକୁ ପିଲାମାନେ କ'ଣ କହିବା ନା, ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା। କ'ଣ କହିବା ନା, ଯେଉଁଟା ପିଲାମାନେ ପୃଥିବୀରେ ପ୍ରକୃତି ଆମକୁ ଦେଇଛି, ଆମେ ତାକୁ କ'ଣ କଲେ ନା, ମନୁଷ୍ୟ ବ୍ୟବହାର କଲା ବା ବିଭିନ୍ନ ଅନ୍ୟାନ୍ୟ ପିଲାମାନେ କ'ଣ କାର୍ଯ୍ୟକଳାପ ଦ୍ୱାରା ସେ ଧୀରେ ଧୀରେ କ୍ଷୟ ହେଉଛି, କିନ୍ତୁ ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ଆଗକୁ ଯାଇକି ଭରଣ କରାଯାଇ ପାରିବ। ସିଏ ହେଲା ପିଲାମାନେ କ'ଣ ନା, ନବୀକରଣ ଯୋଗ୍ୟ ସମ୍ବଳ। ଯେମିତି ଜଙ୍ଗଲ ଜାତୀୟ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, ଜଳ, ମୃତ୍ତିକା, ବାୟୁ, ଏଗୁଡ଼ିକ ପିଲାମାନେ କ'ଣ, ବାୟୁ ପ୍ରଦୂଷଣ, କୃଷିଜାତ ପଦାର୍ଥ, ଏଗୁଡ଼ିକ ପୁନଃଚକ୍ରଣ ପ୍ରକ୍ରିୟାରେ ପିଲାମାନେ କ'ଣ କରାଯାଇ ପାରିବ ନା, ଭରଣ କରାଯାଇ ପାରିବ। ଦ୍ୱିତୀୟଟି ହେଉଛି ପିଲାମାନେ କ'ଣ ନା, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ ପିଲାମାନେ କ'ଣ ନା, ଆମେ ତାକୁ ବ୍ୟବହାର କରି କରି ଚାଲିବା। ମନୁଷ୍ୟ ବ୍ୟବହାର ଦ୍ୱାରା ଜନସଂଖ୍ୟା ତ ପିଲାମାନେ ବୃଦ୍ଧି ହେଉଛି, ଆଉ ଆମର କ'ଣ ବ୍ୟବହାର ମଧ୍ୟ ବଢି ବଢି ଚାଲିଛି, କିନ୍ତୁ ବା ଅନ୍ୟାନ୍ୟ କୌଣସି କାରଣରୁ ସେ କ୍ଷୟ ହେଉଛି, କିନ୍ତୁ ତାକୁ ପିଲାମାନେ ଆଉ ଯଦି ସେ ସରିଗଲା, ତାକୁ ଆଉ ଭରଣ କରାଯାଇ ପାରିବ ନାହିଁ। ତାକୁ ପିଲାମାନେ କ'ଣ କହିବା? ନବୀକରଣ ଅଯୋଗ୍ୟ ସମ୍ବଳ। ଉଦାହରଣ ପିଲାମାନେ କୋଇଲା ଆଉ ପେଟ୍ରୋଲିୟମ। ତାପରେ ପିଲାମାନେ କ'ଣ ଆସିବ ନା, ବଣ୍ଟନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଉଛି ଆଉ କ'ଣ କ'ଣ ବା ସମ୍ବଳ ପିଲାମାନେ ପୃଥିବୀରେ। ବଣ୍ଟନ ମାନେ କ'ଣ? ବାଣ୍ଟିବା। ବାଣ୍ଟି ହେଇକିରି ପିଲାମାନେ କେତେ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପିଲାମାନେ ସର୍ବତ ସୁଲଭ, ଆଉ ଗୋଟେ ହଉଛି ସ୍ଥାନୀୟ ସମ୍ବଳ। ପ୍ରଥମଟି କ'ଣ ନା, ସର୍ବତ ସୁଲଭ। ସର୍ବତ ମାନେ ପିଲାମାନେ କ'ଣ ନା, ସବୁଆଡେ। କ'ଣ ନା, ସବୁଆଡେ ଅଛି, ସବୁଠି। ସବୁଠି ପିଲାମାନେ କ'ଣ ଅଛି ନା, ସର୍ବତ ସୁଲଭ। କୋଉଠି କୋଉଠି ପିଲାମାନେ? ସର୍ବତ ମାନେ ସବୁ ଜାଗାରେ। କ'ଣ କ'ଣ ସବୁ ଜାଗାରେ ତୁମେ ଦେଖିବାକୁ ପାଉଛ? ଏଠି ପିଲାମାନେ ଦେଖିବାକୁ ଯାହା ପାଇବ, ପୁଣି ଥରେ ପିକନିକ କରିବାକୁ ଅନ୍ୟ ଜାଗାକୁ ଯାଇଥିବ, ଦେଖିବାକୁ ସେଇଆକୁ ପାଇବ। ପୁଣି ସବୁ ଜାଗାରେ ସେ ଜିନିଷ ତମେ ଦେଖିବାକୁ ପାଇବ। ଗୋଟେ ହେଲା ଭୂ ସମ୍ବଳ ବା ତୁମର ଭୂମି, ଆଉ ଗୋଟେ ପିଲାମାନେ କ'ଣ ନା, ଜଳ, ଆଉ ଗୋଟେ ହେଲା ବାୟୁ। ସବୁ ଜାଗାରେ ପିଲାମାନେ ତୁମେ ଭୂ ସମ୍ବଳ, ଜଳ ଆଉ ବାୟୁ ପାଇପାରିବ। ତାପରେ ପଚାରିବ କମେଣ୍ଟରେ, ମ୍ୟାଡାମ, ଜଳ ତ ପିଲାମାନେ ଆମେ ମରୁଭୂମିରେ ଯାଇକି ଦେଖିବାକୁ ପାଇବାନି। ମରୁଭୂମିରେ ବି ପିଲାମାନେ କେତେ ଜାଗାରେ ଜଳ ଆମେ ଦେଖିବାକୁ ପାଇବା। ତାପରେ ହଉଛି ପିଲାମାନେ କ'ଣ ନା, ସ୍ଥାନୀୟ ସମ୍ବଳ କାହାକୁ କହିବା? ସ୍ଥାନୀୟ ସମ୍ବଳ ମାନେ ସବୁ ଜାଗାରେ ସେ ଆଭେଲେବୁଲ ନଥିବ। କିଛି କିଛି ଜାଗାରେ ପ୍ରକୃତି ଯୋଉଠି ପିଲାମାନେ କ'ଣ କରିଥିବ, ଦାନ କରିଥିବ ବା ଯୋଉଠି ପିଲାମାନେ ସେ ସୃଷ୍ଟି ହେଇଥିବ, ଯେମିତି କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକ ତମେ ସବୁ ଜାଗାରେ ପାଇବନି, କିଛି ନିର୍ଦ୍ଦିଷ୍ଟ ଜାଗାରେ। ବା ଖଣିଜ ଜାତ ପଦାର୍ଥ ତୁମେ ଯେତେ ବି ଦେଖିବ, ସେ ସବୁ ଜାଗାରେ ତୁମକୁ ମିଳିବ ନାହିଁ। ତାହେଲେ ପିଲାମାନେ ସ୍ଥାନୀୟ ସମ୍ବଳ ଆଉ କ'ଣ? ସ୍ଥାନୀୟ ସମ୍ବଳର ଉଦାହରଣ ହଉଛି ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲିୟମ, ଏସବୁ ତାର ଅଣ୍ଡରରେ ପିଲାମାନେ ପଳେଇ ଆସିବ। ମନେ ରହିଲା? ଆମେ ଆଜି କ'ଣ କ'ଣ ସବୁ ପଢିଲେ ନା, ପ୍ରକୃତି ଅନୁସାରେ ପିଲାମାନେ ଲାଷ୍ଟ କ୍ଲାସରେ ପଢିଥିଲେ, ଉତ୍ପତ୍ତି ପଢିଥିଲେ, ବ୍ୟବହାର, ପରିମାଣ, ଭରଣ, ବଣ୍ଟନ ପିଲାମାନେ ପଢିଲେ। ତାପରେ ନେକ୍ସଟ ପିଲାମାନେ ପଢିବା ଆମେ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ। ବଣ୍ଟନ ଅନୁସାରେ ପଢିଲେ। ବଣ୍ଟନ ଅନୁସାରେ ଦୁଇ ପ୍ରକାର ପଢିଲେ। ଗୋଟେ ହେଲା କ'ଣ, ସର୍ବତ, ଆଉ ଗୋଟେ ପିଲାମାନେ କ'ଣ ନା, ସ୍ଥାନୀୟ। ତାପରେ ପିଲାମାନେ ନେକ୍ସଟ ପଢିବା ପିଲାମାନେ ତୁମର ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟର ପିଲାମାନେ ଛୋଟ ଛୋଟ ଦିଟା ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ହେଲା କ'ଣ ନା, ପୁନରୁଦ୍ଧାର ଯୋଗ୍ୟ, ଆଉ ଗୋଟେ ହେଲା ପୁନରୁଦ୍ଧାର ଅଯୋଗ୍ୟ। ଏ ପିଲାମାନେ ନବୀକରଣ ଅଯୋଗ୍ୟ ଆଉ ନବୀକରଣ କ'ଣ ଯୋଗ୍ୟ ସାଙ୍ଗରେ ପିଲାମାନେ ଆର ବହୁତ ସିମିଲାରିଟି ଅଛି, ସାଙ୍ଗେ ସାଙ୍ଗେ ମନେ ରହିଯିବ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତି, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ତାକୁ ପିଲାମାନେ କ'ଣ କୁହାଯାଏ ନା, ଯେଉଁ କ'ଣ ନା, ପୁନରୁଦ୍ଧାର ଯୋଗ୍ୟ। ଯେମିତି ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା, ଏଗୁଡ଼ିକ, ଆଲୁମିନିୟମ, ତମ୍ବା, ଏଗୁଡ଼ିକ ପିଲାମାନେ କ'ଣ ଆସିଯିବ ନା, ପୁନରୁଦ୍ଧାର ଯୋଗ୍ୟ ସମ୍ବଳର ଉଦାହରଣ। ମାନେ କ'ଣ ପିଲାମାନେ ନା, ଏଇ ପିଲାମାନେ ଅଦରକାରୀ ହେଇଗଲା ପରେ ଆକୁ କ'ଣ କରିବା ନା, ବିଭିନ୍ନ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ପୁଣି ଥରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିପାରିବା। ତାକୁ ପିଲାମାନେ କ'ଣ କହିବା ନା, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହିବା। ଦ୍ୱିତୀୟଟି ହେଉଛି ପିଲାମାନେ କ'ଣ ନା, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟର ଅପୋଜିଟଟା ପିଲାମାନେ କ'ଣ ହେଇଯିବ ନା, ପୁନରୁଦ୍ଧାର ଅଯୋଗ୍ୟ। ଯେଉଁଟା ପିଲାମାନେ କ'ଣ ହେଇପାରିବନି ନା, ପୁନରୁଦ୍ଧାର କ'ଣ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହୋଇପାରିବନି, ତାକୁ ପିଲାମାନେ କ'ଣ କହିବା? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, କୋଇଲା ଆଉ ପେଟ୍ରୋଲିୟମ। କ'ଣ କହିଥିଲି? ପୁରା ସିମିଲାରିଟି ରହୁଛି ନା ନାଇଁ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ସାଙ୍ଗରେ? ସାଙ୍ଗେ ସାଙ୍ଗେ ମନେ ରହିଯିବ ନା ନାଇଁ? କିନ୍ତୁ ପୁନରୁଦ୍ଧାର ଯୋଗ୍ୟର ପିଲାମାନେ ଉଦାହରଣ ଗୁଡ଼ିକ ମନେ ରଖିବ। କ'ଣ କ'ଣ? ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା। ଏଇଠି ପିଲାମାନେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଧାତବ ପଦାର୍ଥ ଗୁଡ଼ିକ। ଧାତବ ପିଲାମାନେ କ'ଣ ନା ଧାତୁ। ଧାତୁ ପିଲାମାନେ କାହାକୁ କହୁଥିଲେ? ଧାତୁ, ଅଧାତୁ ପିଲାମାନେ ପଢିଥିବ। ଧାତୁ, ଧାତବ ପଦାର୍ଥ କ'ଣ? ଧାତୁ କ'ଣ ନା ଯାହାର ଔଜ୍ଜ୍ୱଲ୍ୟତା ଥିବ, ତାରତମ୍ୟ ଥିବ, କ'ଣ ଯିଏ କ'ଣ ହେଇପାରୁଥିବ ନା କିଛି ଶବ୍ଦ ପିଲାମାନେ ପ୍ରଡ୍ୟୁସ କରିପାରୁଥିବ, ସିଏ ହଉଛି କ'ଣ ନା ଧାତୁ। ନା ଯେତେ ଅଦରକାରୀ ସବୁ ଧାତୁ ରହିଲେ, ସେମାନେ ପୁନରୁଦ୍ଧାର ଯୋଗ୍ୟ ପ୍ରକ୍ରିୟା ଦ୍ୱାରା କ'ଣ ହେଇପାରିବେ ନା ପୁଣି ଥରେ ନୂତନ ଜିନିଷ ବା ନୂତନ ପଦାର୍ଥ ତିଆରିରେ ବ୍ୟବହାର ହେଇପାରିବେ। ତାପରେ ପିଲାମାନେ, ବିକାଶ ସ୍ତର। ପିଲାମାନେ, ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ବିକାଶ ସ୍ତର ଅନୁସାରେ କ'ଣ? ଚାରିଟା ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ପିଲାମାନେ, 2 ମାର୍କ ଏଥିରୁ ଆସିବାର ପିଲାମାନେ ବହୁତ ଚାନ୍ସ ଥାଏ ସବୁବେଳେ। ବିକାଶ ସ୍ତର ଅନୁସାରେ ପ୍ରଥମ ପିଲାମାନେ ହେଲା କ'ଣ ନା ବିକାଶ ସ୍ତର ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମ ହେଲା କ'ଣ ପ୍ରଚ୍ଛନ୍ନ, ଦ୍ୱିତୀୟ ହେଲା ସଂରକ୍ଷିତ, ତୃତୀୟ ହେଲା ପିଲାମାନେ କ'ଣ ସମ୍ବଳ ଭଣ୍ଡାର, ଆଉ ଚାରିରେ ପିଲାମାନେ ବିକଶିତ। ଦିଟା ପିଲାମାନେ ସାଙ୍ଗେ ସାଙ୍ଗେ ପିଲାମାନେ ମନେ ରହିଯିବ। ଗୋଟେ ହେଉଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳଟା ଆଉ ବିକଶିତ ସମ୍ବଳଟା। ଆକୁ ପିଲାମାନେ ଆଗ ପଢିଦେବା। ପ୍ରଚ୍ଛନ୍ନ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳକୁ ପିଲାମାନେ ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ଗଚ୍ଛିତ ପିଲାମାନେ କ'ଣ ନା ଯେ ପ୍ରକୃତିର ଗନ୍ତା ଘରେ ପିଲାମାନେ ଅବ୍ୟବହୃତ ଅବସ୍ଥାରେ ଅଛି, ଆମେ ତାକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରିପାରି ନାହାନ୍ତି। ଗୋଟେ ପିଲାମାନେ ଉଦାହରଣ ହଉଛି କ'ଣ ନା ଲଦାଖରେ ଥିବା ୟୁରାନିୟମ। ପିଲାମାନେ, ଲଦାଖରେ ଯୋଉ ୟୁରାନିୟମ ଅଛି, ଆଜିକାଲିର ଜ୍ଞାନ କୌଶଳ ଅନୁସାରେ ଆମେ ତାକୁ ବ୍ୟବହାର କରିପାରି ନାହାନ୍ତି। ଆଉ ଗୋଟେ ପିଲାମାନେ କ'ଣ ନା ଗୁଜୁରାଟ ଆଉ ରାଜସ୍ଥାନରେ, ଗୁଜୁରାଟ ଆଉ କ'ଣ ନା ରାଜସ୍ଥାନ। ଆମେ ଜାଣିଛନ୍ତି, ଗୁଜୁରାଟ ଆଉ ରାଜସ୍ଥାନ ଦେଇକିରି ପିଲାମାନେ କ'ଣ ନା କର୍କଟ ରେଖା ଯାଇଛି। ସମସ୍ତେ ପଢିଥିବ, ଲାଷ୍ଟ ତୁମର କ'ଣ ନବମ ଶ୍ରେଣୀରେ ପିଲାମାନେ ଏସବୁ ବିଷୟରେ ବେଶୀ ପଢିଥିବ ବା ଭଲରେ ଜାଣିଥିବ। ଗୁଜୁରାଟ, ରାଜସ୍ଥାନ ବା ଆମ ଭାରତ ବର୍ଷର ପୁରା ଆଠଟି ଷ୍ଟେଟ ଦେଇକିରି ପିଲାମାନେ କର୍କଟ ରେଖା ଯାଇଛି। ଆଉ କର୍କଟ ରେଖା ପିଲାମାନେ କ'ଣ? କର୍କଟ ରେଖା ପିଲାମାନେ ତୁମେ ଜାଣିଥିବ। କର୍କଟ ରେଖା ବିଷୟରେ ଆମେ ଯେତେବେଳେ ମ୍ୟାପ୍ ପଢି ଆସିଥିଲା, ମୁଁ ଆଉଥରେ ଟିକେ ତୁମମାନଙ୍କୁ ଭଲରେ କହିଦେବି। ମନେ ରଖ, ଗୁଜୁରାଟ ଆଉ ରାଜସ୍ଥାନରେ ପିଲାମାନେ ସୌର ତାପ ଅଧିକ ବା ପ୍ରଚୁର ସୌର ଶକ୍ତି ଅଛି। କୋଉଠି? ଗୁଜୁରାଟ ଆଉ ରାଜସ୍ଥାନରେ। ସେସବୁକୁ ପିଲାମାନେ ଆମେ କ'ଣ ନା ବିଦ୍ୟୁତରେ ପିଲାମାନେ ବ୍ୟବହାର କରିପାରିବା, ଯୋଉଟା ପିଲାମାନେ ଆମେ କରିପାରୁ ନାହାନ୍ତି। ତେଣୁ ଏଇଟା ପିଲାମାନେ କାହାର ଉଦାହରଣରେ ଆସିଯିବ ନା ଗଚ୍ଛିତ, ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳର ଉଦାହରଣରେ ଆସିବ। ଆଉ ପିଲାମାନେ କ'ଣ ନା ବିକଶିତ ସମ୍ବଳ, ଯାହା ପିଲାମାନେ ମନୁଷ୍ୟ ଜାଣି ତାକୁ ପିଲାମାନେ ବ୍ୟବହାର କରିପାରିଛି, ତାକୁ ପିଲାମାନେ କ'ଣ କହିବା? ବିକଶିତ ସମ୍ବଳ ବୋଲି କହିବା। ଯେମିତି ଜଳରୁ ପିଲାମାନେ ବିଦ୍ୟୁତ ଶକ୍ତି ତିଆରି କରିବା, କ'ଣ ସୂର୍ଯ୍ୟଙ୍କ କିରଣରୁ ସୌର ଶକ୍ତି ତିଆରି କରିବା, ଖଣିଜ ଅରଣ୍ୟଜାତ ପଦାର୍ଥରୁ ବିଭିନ୍ନ ପ୍ରକାର କ'ଣ ପଦାର୍ଥ ଆଣିକିରି ଆମର କ'ଣ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁଛନ୍ତି, ଏଗୁଡ଼ିକ ପିଲାମାନେ କ'ଣ ହେଇଯିବ ନା ବିକଶିତ ସମ୍ବଳର ଉଦାହରଣ ହେଇଯିବ। ତାପରେ ପିଲାମାନେ, ଏ ଦିଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସମୟ ତମକୁ ଏଇଟା ଘୋଷିବାକୁ ପଡିବ, ନହେଲେ ମନେ ରହିବନି। ପିଲାମାନେ, ପୁରା କ'ଣ କରିବ? ଏଇଠି ପିଲାମାନେ ଲେଖିବ। ମୁଁ ଲେଖୁଛି ଯାହା ବି, ତମମାନେ ତାକୁ ସର୍ଟ ନୋଟ ପିଲାମାନେ ବନେଇ ପାରିବ ଆଉ ନିଜେ ପିଲାମାନେ ନୋଟ ତିଆରି କରିବ। ହିଷ୍ଟ୍ରି, ଜୋଗ୍ରାଫି ଦିଟା ଯାକ ପିଲାମାନେ ଯଦି ନିଜେ ନୋଟ ତିଆରି ନ କରିବ, କିଛି ମନେ ରହିବନି। ପ୍ରଥମ କଥା ହେଲା ସଂରକ୍ଷିତ ସମ୍ବଳ କ'ଣ? ସଂରକ୍ଷିତ ଆଉ ସମ୍ବଳ ଭଣ୍ଡାର। ସଂରକ୍ଷିତ ସମ୍ବଳ ପିଲାମାନେ, ଯାହା ଆମେ କ'ଣ କରୁଛନ୍ତି ନା ପ୍ରବାହିତ ଜଳ, ଯାହା ଆମେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରିପାରୁ ନାହାନ୍ତି। ପ୍ରବାହିତ ଜଳ ମାନେ କ'ଣ? ଫ୍ଲୋଇଂ ୱାଟର ଯୋଉଟା, ଆମେ ତାକୁ କ'ଣ କହୁଛେ ନା ସେଥିରୁ ପିଲାମାନେ ବିଦ୍ୟୁତ ଶକ୍ତି ତିଏ କ'ଣ ହେଇପାରିବ? ଜେନେରେଟ ହେଇପାରିବ। କିନ୍ତୁ ଆମେ ତାକୁ କ'ଣ କରିପାରୁନାହାନ୍ତି? କରିପାରୁନାହାନ୍ତି ମାନେ କ'ଣ? ସେଟା ସଂରକ୍ଷିତ ହେଇକିରି ଅଛି ବା ରିଜର୍ଭ ହେଇକିରି ଅଛି। ଆମର ଆଜିକାଲି କ'ଣ ନା ଯୋଉ ଜ୍ଞାନ କୌଶଳ ଅଛି ବା ପ୍ରଯୁକ୍ତି ବିଦ୍ୟା ଲଗେଇ ଆମେ ଯଦି କ'ଣ ଭବିଷ୍ୟତରେ ପିଲାମାନେ ତାକୁ କ'ଣ କରିପାରିବା ନା ଆହୁରି ଉନ୍ନତ କରିପାରିବା। ଠିକ ସେମିତି ପିଲାମାନେ, ସମ୍ବଳ ଭଣ୍ଡାର ନା ମନୁଷ୍ୟର ଆବଶ୍ୟକତା ସେ ପୂରଣ କରିପାରୁଥିବ ସେ ସମ୍ବଳଟା, କିନ୍ତୁ କ'ଣ ନା ଆଜିର ଜ୍ଞାନ କୌଶଳ ଅନୁସାରେ ସେ ଡେଭଲପ ହେଇପାରୁନି। ତେଣୁ ଉପଯୁକ୍ତ ଜ୍ଞାନ କୌଶଳ ଲଗେଇକି ଯେତେବେଳେ ଏଇ ଦୁଇଟା ସମ୍ବଳ ପିଲାମାନେ, ଯୋଉଟା ସଂରକ୍ଷିତ ହେଇକି ଅଛି ଆଉ ସମ୍ବଳ ଭଣ୍ଡାରରେ ଯିଏ ଉଦାହରଣ, ତାକୁ ପିଲାମାନେ ଆମେ କ'ଣ କରିପାରିବା ନା ଆମ ଜ୍ଞାନ କୌଶଳର ଡେଭଲପମେଣ୍ଟ ପରେ ଆମେ ତାକୁ କ'ଣ ପାଇବା? ଜ୍ଞାନ କ'ଣ ଉନ୍ନତ ମାନର ଜ୍ଞାନ କୌଶଳ ପିଲାମାନେ, ଯେତେବେଳେ ଭଲ ଟେକ୍ନୋଲୋଜି ପଳେଇ ଆସିବ ଭାରତକୁ, ସେତେବେଳେ ପିଲାମାନେ ଆମେ କଣ କରିପାରିବା ନା ଏଇ ସମ୍ବଳ ଗୁଡ଼ିକର ପିଲାମାନେ ଉପଯୁକ୍ତ ବ୍ୟବହାର କରିପାରିବା। ମନେ ରହିଲା? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। କଣ କଣ ନା ପ୍ରଚ୍ଛନ୍ନ ସମ୍ବଳ, ସଂରକ୍ଷିତ ସମ୍ବଳ, ସମ୍ବଳ ଭଣ୍ଡାର ଆଉ ବିକଶିତ ସମ୍ବଳ। ଆ ଭିତରୁ ପିଲାମାନେ ଦୁଇଟା ପିଲାମାନେ ପାର୍ଥକ୍ୟ ପକେଇବ। ଗୋଟେ କାହା ସାଙ୍ଗରେ ପକେଇଦବ ନା ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ପିଲାମାନେ କଣ ପକେଇଦବ ନା ସଂରକ୍ଷିତ ସମ୍ବଳ ଆଉ ସମ୍ବଳ ଭଣ୍ଡାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଦିଟା ପିଲାମାନେ କଣ ନା ଏ ଦିଟା ପିଲାମାନେ ପ୍ରାୟ ରିଲେଟେଡ, ଆଉ ଏ ଦିଟା ପିଲାମାନେ କଣ ନା ଅପୋଜିଟ। ଗୋଟେ ପିଲାମାନେ କଣ ପୃଥିବୀର ଗନ୍ତାଘରେ ଅଛି, ଆମେ ତାକୁ ବ୍ୟବହାର କରିପାରିନାହାନ୍ତି। ଆଉ ଗୋଟେ ବିକଶିତ ହେଲା କଣ ନା ପୃଥିବୀର ଗନ୍ତାଘରେ ଥିଲା, ଆମେ ତାକୁ କଣ କରୁଛନ୍ତି? ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଲଗେଇ ତାକୁ ବିକଶିତ କରିକି ନିଜେ ବ୍ୟବହାର କରିପାରୁଛନ୍ତି। ମନେ ରହିଲା ନା ନାଇଁ? ଏ ଦିଟା ପୁରା ମାନେ ପୁରା ଅପୋଜିଟ ନା ନାଇଁ? ବିକାଶ ସ୍ତର ଅନୁସାରେ ପିଲାମାନେ ପଢିଲେ। ନେକ୍ସଟ ପଢିବା ପିଲାମାନେ, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କଣ କଣ? ମାଲିକାନା ଅନୁସାରେ ପିଲାମାନେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ, ଗୋଟେ ହେଲା କଣ ଗୋଷ୍ଠୀଗତ, ତାପରେ ହେଲା ଜାତୀୟ, ତାପରେ ହେଲା ଗୋଟେ ଆନ୍ତର୍ଜାତୀୟ। ଗୋଟେ ସାଧାରଣ ଏଇଟାକୁ ପିଲାମାନେ ମନେ ରଖିବାକୁ ଗଲେ ଗୋଟେ ଏକ୍ଜାମ୍ପଲ ନେଇଯାଅ। ଯେମିତି ପିଲାମାନେ ପରିବାରରେ ତମେ କେତେ ଜଣ ଅଛ? ଚାରି ଜଣ। ତୁମେ ପ୍ରଥମେ କହିବ କଣ ନା ତୁମ ନାଁ କହିବ, ତାପରେ କଣ ତୁମ ବାବାଙ୍କ ନାଁ କହିବ ଆଉ ପୁରା ପରିବାରଙ୍କ ନାଁ କହିବ। ତାପରେ ପିଲାମାନେ କଣ କରିବ ନା ପୁରା ତମେ କୋଉଠି ରହୁଛ କହିବ, ତାପରେ ତମେ କୋଉ ଦେଶରେ ରହୁଛ ବା କଣ ନା ଗୋଟେ ସାଧାରଣ ଛୋଟ ଉଦାହରଣ। ପ୍ରଥମ କଥା ହେଲା ତୁମେ କୋଉ ଗାଁରୁ ପିଲାମାନେ ଆସିଛ, ତାପରେ ତୁମର ପଞ୍ଚାୟତ ନାଁ କଣ, ତାପରେ ବ୍ଲକ ପଳେଇ ଆସିବ, ତାପରେ ତମ ଡିଷ୍ଟ୍ରିକ୍ଟ ଆସିବ, ତାପରେ ତୁମର କଣ ଷ୍ଟେଟ ଆସିବ, ତାପରେ ତୁମର କଣ୍ଟ୍ରି ଆସିବ। ଠିକ ସେମିତି ପିଲାମାନେ ଦେଖ, ଛୋଟରୁ ବଡ ବଡ ଭାବେ ଛୋଟରୁ ବଡ ହେଇଛି। ପ୍ରଥମ କଥା ହେଲା ଦେଖ ବ୍ୟକ୍ତିଗତ। ବ୍ୟକ୍ତିଗତ ମାନେ କଣ? ତମେ ଜଣେ। ଗୋଷ୍ଠୀଗତ ମାନେ କଣ ନା କିଛି ଜଣ ମିଶିକିରି ଗୋଟେ ଗୋଷ୍ଠୀ ମାନେ ଗୋଟେ ଗ୍ରୁପ। ଗୋଷ୍ଠୀ ମାନେ କଣ? ଗୋଟେ ଗ୍ରୁପ। ତାପରେ ପିଲାମାନେ କଣ ନା ଜାତୀୟ। ଜାତୀୟ ମାନେ କଣ? ତୁମର ଦେଶ। ତାପରେ ଆନ୍ତର୍ଜାତିକ ମାନେ କଣ ନା ବହୁତ ଗୁଡାଏ ଦେଶ ମିଶିକିରି ହେଲା। ଏମିତି ମନେ ରଖିଲେ ଚାରିଟା ଯାକ ସାଙ୍ଗେ ସାଙ୍ଗେ ମନେ ରହିଯିବ। ମାଲିକାନା ଅନୁସାରେ କଣ ନା ଚାରି ଭାଗରେ, ଗୋଟେ ହେଲା ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ହେଲା ଆନ୍ତର୍ଜାତୀୟ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମନେ ରଖିବ। ବ୍ୟକ୍ତିଗତ ପିଲାମାନେ କଣ ନା ଯୋଉ ଜିନିଷ ଉପରେ ବା ଯୋଉ ପଦାର୍ଥ ଉପରେ ତୁମ ନିଜର ଅଧିକାର ଅଛି ହେଲା, ତାକୁ ପିଲାମାନେ କଣ କହିବା ନା ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ଗୋଟେ ହେଲା ଚାଷ ଜମି, ଗୃହ, ତାପରେ ରୋପଣ କୃଷି, ପୁଷ୍କରିଣୀ, କୂପ। ପୁଷ୍କରିଣୀ ମାନେ ହଉଛି ପୋଖରୀ, ନିଜସ୍ୱ ପୋଖରୀ ଯୋଉଟା, ସେଥିରେ କଣ ନା ତୁମର ଅଧିକାର ଅଛି। ତାପରେ ହେଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ମାନେ ଗୋଟେ ଗ୍ରୁପ ର ଅଧିକାର। କିଛି ଜଣ ମିଶିକିରି ତାକୁ କଣ କରିଛନ୍ତି, ତା ମାନେ କଣ ପୁରା ଗୋଟେ ଗାଁର ଅଧିକାର ହଉ ବା କେତେ ଜଣଙ୍କର ସେୟାର ଥିବ ଗୋଟେ ତାର ତାଙ୍କର ଅଧିକାର ହଉ। ତେଣୁ କେତେ ଭାଗରେ ବିଭକ୍ତ କଣ ଗୋଷ୍ଠୀଗତ ସମ୍ବଳ କାହା କହିବା ନା ଗୋଟେ ଗ୍ରୁପ ବା ଗୋଟେ ଗୋଷ୍ଠୀର ସେଥିରେ ଅଧିକାର ଥିଲେ ତାକୁ ଆମେ କଣ କହିବା ନା ଗୋଷ୍ଠୀଗତ ସମ୍ବଳ ବୋଲି କହିବା। ଗୋଟେ ହେଲା ଉଦାହରଣ ପିଲାମାନେ କଣ ନା ଗୋଚର ଭୂମି। ଗୋଚର ମାନେ ତମର କଣ ନା ଗାଈ, ଛେଳି, ମେଣ୍ଢା ଏସବୁ ଯୋଉ ଯୋଉ ପଡିଆରେ ପିଲାମାନେ ଚରିବାକୁ ଯାଆନ୍ତି, ଖାଦ୍ୟ ପାଇଁ ଯାଆନ୍ତି, ତାକୁ ଗୋଚର ଭୂମି କୁହନ୍ତି। ତାପରେ ପିଲାମାନେ ଶ୍ମଶାନ। ଶ୍ମଶାନ ମାନେ ହଉଛି କଣ ନା ଯୋଉଠି ପିଲାମାନେ କଣ ନା ମଣିଷର ଶେଷ କଣ ଶେଷ ସଂସ୍କାର ଯୋଉଠି ହେଇଥାଏ, ସେଇଟା ହେଲା କଣ ଶ୍ମଶାନ। ତାପରେ ପ୍ରମୋଦ ଉଦ୍ୟାନ ଆଉ ଖେଳ ପଡିଆ। ପ୍ରମୋଦ ଉଦ୍ୟାନ ପାର୍କ ଆଉ ପିଲାମାନେ ଖେଳ ପଡିଆ। ଖେଳ ପଡିଆରେ ପିଲାମାନେ ସମସ୍ତଙ୍କର ଅଧିକାର ଥାଏ ବା ଗୋଟେ ଗୋଷ୍ଠୀର ବା ତୁମ ଗାଁରେ ପିଲାମାନେ ଦେଖିବ ଜଣେ ପିଲାମାନେ ସେଠିକି କଣ ବା କେତେ ଜଣଙ୍କର ପିଲାମାନେ ସେଠି ଅଧିକାର ଥାଏ, ସମସ୍ତେ ମିଶିକିରି ଖେଳ ଖେଳିବାକୁ ଯାଆନ୍ତି। ତାପରେ ହେଲା କଣ ନା ଜାତୀୟ ସମ୍ବଳ। ଗୋଟେ ଦେଶର ଭୌଗୋଳିକ ସୀମା ଭିତରେ ସେଇ ଦେଶର ଯାହା ବି ପ୍ରାକୃତିକ ସମ୍ବଳ ରହିଲା, ସାଂସ୍କୃତିକ ସମ୍ବଳ ରହିଲା, ମାନବ ସମ୍ବଳ ରହିଲା, ତାକୁ ପିଲାମାନେ କଣ କହିବା ନା ଜାତୀୟ ସମ୍ବଳ ବୋଲି କହିବା। ମାନେ କଣ? ଯେମିତି ଭାରତ ବର୍ଷ, ଭାରତ ବର୍ଷର ଭୌଗୋଳିକ ରେଖା ଭିତରେ ଯେଉଁ ପିଲାମାନେ କଣ ଆସିବ ଯାହା ବି ସମ୍ବଳ, ଇଭିନ୍ ତୁମେ ମଧ୍ୟ, ତୁମେ ମାନେ କଣ ଆମ ଦେଶର ପିଲାମାନେ କଣ ଭବିଷ୍ୟତ ବା ଆଗାମୀ ଜେନେରେସନ, ତୁମେ ମାନେ ମଧ୍ୟ କଣ ଜାତୀୟ ସମ୍ବଳର ଉଦାହରଣ। ତାପରେ ପିଲାମାନେ କଣ ଆସିବ ନା ରାସ୍ତାଘାଟ ଦେଖୁଛ, କେନାଲ, ରେଳପଥ, ଜଳ, ବନ୍ୟପ୍ରାଣୀ, ଅରଣ୍ୟ, ଏଗୁଡିକ ପିଲାମାନେ କଣ ପଳେଇ ଆସିବ ନା ଜାତୀୟ ସମ୍ବଳର ଉଦାହରଣ। ଜାତୀୟ ସମ୍ବଳ ଉଦାହରଣ ମନେ ରହିଲା ନା ନାହିଁ? ରାସ୍ତାଘାଟ, କୋଇଲ, କେନାଲ, ରେଳପଥ, ଜଳ, ବନ୍ୟପ୍ରାଣୀ, ଅରଣ୍ୟ, ଏସବୁ ଆମ ଦେଶର ପିଲାମାନେ ଅଧିକାର ଅଛି। ଯଦି ପିଲାମାନେ କେହି ବି ଏଥିରେ କ୍ଷତି ପହଞ୍ଚେଇବ, ଆମର ପିଲାମାନେ କ'ଣ ଅଛି ନା ଆମର ଆଇନ ଶୃଙ୍ଖଳା ଅଛି, ଯାହା ପିଲାମାନେ କ'ଣ ହେଇଛି ନା ଆମ କଣ୍ଟ୍ରି ବା ଆମ ଦେଶ ତାକୁ ପରିଚାଳିତ କରୁଛି। ମନେ ରହିଲା ଜାତୀୟ ସମ୍ବଳ? ଆଉ ପିଲାମାନେ କ'ଣ ନା ଉପକୂଳ ଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ। ଉପକୂଳ ମାନେ ବୁଝିପାରୁଛ? ଉପକୂଳ ମାନେ ହଉଛି କ'ଣ ନା ସମୁଦ୍ର କୂଳ ଠାରୁ। ଉପକୂଳ ମାନେ ହଉଛି କ'ଣ ନା ଗୋଟେ ସମୁଦ୍ର କୂଳ ଠାରୁ ଯେତେ ପିଲାମାନେ ରହିଲା କ'ଣ ନା ସମୁଦ୍ର କୂଳ ଠାରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ। ସମୁଦ୍ର ପିଲାମାନେ କ'ଣ ଆମର ଯେମିତି ଭାରତ, ଏଇଟା ପିଲାମାନେ ଭାରତକୁ, ଭାରତର ପିଲାମାନେ କ'ଣ, ଭାରତ ପିଲାମାନେ ଏଇଟା ପିଲାମାନେ କ'ଣ, ଏଠି ପିଲାମାନେ କ'ଣ ଅଛି ନା ଏଠି ଅଛି ବେ ଅଫ ବେଙ୍ଗଲ। ଆଉ ତଳେ ପିଲାମାନେ କ'ଣ ଅଛି ନା ଆର କ'ଣ ଭାରତ ମହାସାଗର ବା ଇଣ୍ଡିଆନ ଓସେନ। ତାପରେ ଏପଟେ ପିଲାମାନେ କ'ଣ ଅଛି ନା ଆରବ ସାଗର। ହେଲା, ଏଇ ଆମର ଏଇଟା କ'ଣ ଭୌଗୋଳିକ ସୀମାରେଖା। ପିଲାମାନେ, ଭୌଗୋଳିକ ସୀମାରେଖା ଠାରୁ 12 ନଟିକାଲ ପର୍ଯ୍ୟନ୍ତ, ଏଇଟା ପିଲାମାନେ କ'ଣ ନା ସମୁଦ୍ର ଉପକୂଳବର୍ତ୍ତୀ ଏରିଆ। ଏଇ ଉପକୂଳବର୍ତ୍ତୀ ଏରିଆ ଠାରୁ 22.2 କିଲୋମିଟର ପର୍ଯ୍ୟନ୍ତ ଆମର ପିଲାମାନେ ଆମ ଦେଶର ଅଧିକାର ଅଛି। ବୁଝିପାରିଲ ନା ନାଇଁ? ଆଉ 12 ନଟିକାଲ ମାଇଲ, 12 ନଟିକାଲ ମାଇଲକୁ ପିଲାମାନେ ଆମେ କ'ଣ କରିଛେ ନା 22.2 କିଲୋମିଟର ବୋଲି କହିବା। ମନେ ରହିଲା? ଆଉ ପିଲାମାନେ କ'ଣ ନା ଭାରତ ପିଲାମାନେ ଆମେ ପଢିବା ଏବେ କ'ଣ ନା ଆନ୍ତର୍ଜାତିକ ସମ୍ବଳ ପଢିବା। ଆଉ ଏଇଠି କ'ଣ ରହିଲା ନା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଯୋଉଟା ରହିଲା। ମାନେ କ'ଣ ନା ଆନ୍ତର୍ଜାତିକ ସମ୍ବଳ ମାନେ ହେଲା କ'ଣ ନା କିଛି ଦେଶର ପିଲାମାନେ କ'ଣ ଅଛି ନା ଏଇଠି ଅଧିକାର ଅଛି। ଆଉ ସେ ଦେଶ କେତେ ଗୁଡେ ଦେଶ ମାନେ ପିଲାମାନେ ମନେ ରଖିବ, ଆନ୍ତର୍ଜାତିକ ସମ୍ବଳକୁ ପିଲାମାନେ ବିଶ୍ୱ ଜାତିସଂଘ, ବିଶ୍ୱ ଜାତିସଂଘ ବା ୟୁନାଇଟେଡ ନେସନ, ୟୁନାଇଟେଡ ନେସନ ପିଲାମାନେ କ'ଣ ନା ଏଥିରେ ପିଲାମାନେ କିଛି ମେମ୍ବର କଣ୍ଟ୍ରି ଅଛନ୍ତି। ଏବେ ପାଖାପାଖି 193 ପିଲାମାନେ ମେମ୍ବର କଣ୍ଟ୍ରି ଅଛନ୍ତି। ମାନେ 193 ଜଣ କ'ଣ ଅଛନ୍ତି ନା କଣ୍ଟ୍ରି ଏଇ ୟୁନାଇଟେଡ ବା ବିଶ୍ୱ ଜାତି ସଂଘ। ସଂଘ ମାନେ କ'ଣ? କିଛି ଲୋକ ମିଶିକିରି କରିଛନ୍ତି ବା କିଛି ଦେଶ ମିଶିକିରି କରିଛନ୍ତି। ତେଣୁ ବିଶ୍ୱ ଜାତିସଂଘ ପିଲାମାନେ ଏଇ ଆନ୍ତର୍ଜାତିକ ସମ୍ବଳକୁ ପରିଚାଳିତ କରେ। ଏବେ ବର୍ତ୍ତମାନ ପାଖାପାଖି 193 ମେମ୍ବର କଣ୍ଟ୍ରି ଯେ ଅଛନ୍ତି କୋଉଥିରେ ନା ବିଶ୍ୱ ଜାତିସଂଘରେ ଅଛନ୍ତି, ଯାହାର ପିଲାମାନେ ହେଡକ୍ୱାର୍ଟର ବା ଏଇଟା କୋଉଠି ଅଛି, ଆର ହେଡକ୍ୱାର୍ଟର ପିଲାମାନେ କୋଉଠି ଅଛି ନା ନ୍ୟୁୟର୍କରେ ଅଛି। କୋଉଠି ଅଛି? New York, America. କେବେ ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା ନା 1945ରେ ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା। ମାନେ କ'ଣ ତିଆରି ହେଇଥିଲା କେବେ ନା 1945 ମସିହାରେ ଏଇ ବିଶ୍ୱ ଜାତିସଂଘ ତିଆରି ହେଇଥିଲା। ପୁରା ଏକ ଦେଶ, ଯୋଉ ଦେଶ ପିଲାମାନେ ବା କ'ଣ ନା ଯୋଉ ଦେଶ ଯାଇକିରି ଏଇ ୟୁନାଇଟେଡ ଜାତିସଂଘରେ ପିଲାମାନେ ୟୁନାଇଟେଡ ନେସନରେ ମିଶେ, ତାର କ'ଣ ନା ଆମର କ'ଣ ହ୍ୟୁମାନ ରାଇଟ୍ସ ଯେମିତି ପିଲାମାନେ କ'ଣ ରହିବ ପୁରା, କୋଉଠି ପିଲାମାନେ କିଛି ଭୁଲ ରହିବନି। ଆମର ଯେମିତି କିଛି ଭୁଲ ହେଲେ ପିଲାମାନେ କିଏ ସେ କଣ୍ଟ୍ରୋଲ କରୁଛି? ଆମ ଦେଶର ବା ଆଇନ ଶୃଙ୍ଖଳା ଅଛି, ଆମକୁ କଣ୍ଟ୍ରୋଲ କରୁଛି। ଠିକ ସେମିତି ଆମ ଦେଶ ଦ୍ୱାରା ଯଦି କିଛି ଭୁଲ ହୁଏ, ତାକୁ ପିଲାମାନେ କିଏ ସେ ଠିକ କରେ? ଏଇ ୟୁନାଇଟେଡ ନେସନ ପିଲାମାନେ ଠିକ କରିବ। ହେଲା, ମାନେ ସବୁ ଦେଶ, ଯୋଉ ଦେଶ ବି କ'ଣ ରହିଲା ନା ଆମର ବି ଯଦି କୋଉଠି ଡିଜାଷ୍ଟର ଆସିଲା ବା କ'ଣ ନା କିଛି ପିଲାମାନେ କ'ଣ ନା ଆମ ଦେଶରେ ପିଲାମାନେ କିଛି ବିପତ୍ତି ଆସିଲା, ଆମେ ଏଇ ଦେଶ ମାନଙ୍କ ଠାରୁ ଯାଇକି ସାହାଯ୍ୟ ନେଇପାରିବା। ମନେ ରହିଲା? ବିଶ୍ୱ ଜାତି ସଂଘ ଦ୍ୱାରା ପିଲାମାନେ ପରିଚାଳିତ ହଉଛି କ'ଣ ନା ଆନ୍ତର୍ଜାତିକ ସମ୍ବଳ। ତାର ପିଲାମାନେ କିଛି ରୁଲ ଆଉ ରେଗୁଲେସନ ଅଛି, ତାକୁ ପିଲାମାନେ କ'ଣ ନା ସବୁ ଦେଶ ମାନିବାକୁ ବାଧ୍ୟ। ତେଣୁ ତା ଦ୍ୱାରା ପିଲାମାନେ ଯେମିତି ଆମର କୌଣସି ପିଲାମାନେ ଗୋଟେ ଫିଷ୍ଟ ହେଲେ ଗୋଟିଏ ପିଲାମାନେ ଲିଡର ଥାଏ, କ'ଣ କରେ ନା ସମସ୍ତଙ୍କୁ ଏକାଠି କରିବ, ସମସ୍ତଙ୍କ ଠାରୁ ଫିସ୍ କଲେକ୍ସନ କରିବ, ସବୁ ବୁଝାବୁଝି କରିବ। ଠିକ ସେଇ ଆମର ଯୋଉ ସେଇ ଲିଡରର କାମଟା କିଏ ସେଇଠି କରେ ନା ୟୁନାଇଟେଡ ନେସନ କରେ ବା ବିଶ୍ୱ ଜାତିସଂଘ କରେ। ବର୍ତ୍ତମାନ ତାର 193 ମେମ୍ବର ଅଛନ୍ତି, ମେମ୍ବର କଣ୍ଟ୍ରିଜ। 1945 ପିଲାମାନେ ଇଏ ସ୍ଥାପନ କରାଯାଇଥିଲା। ଆଉ ତାର ହେଡକ୍ୱାର୍ଟର ପିଲାମାନେ ନ୍ୟୁୟର୍କରେ ଅଛି, ଆମେରିକାରେ। ଯିଏକି ପିଲାମାନେ କ'ଣ କରୁଛି ନା ଏ ଆନ୍ତର୍ଜାତିକ ସମ୍ବଳ ଯେତେ ରହିଲା, ତାକୁ ପିଲାମାନେ କ'ଣ କିଏ ସେ କଣ୍ଟ୍ରୋଲ କରୁଛି? ଏଇ ବିଶ୍ୱ ଜାତିସଂଘ ଦ୍ୱାରା ପରିଚାଳିତ ହଉଛି। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହଉଛି। ଆନ୍ତର୍ଜାତିକ ଅନୁଷ୍ଠାନ ପିଲାମାନେ ଏଇଠି କିଏ ସେ ନା ବିଶ୍ୱ ଜାତିସଂଘ ବା ୟୁନାଇଟେଡ ନେସନ। ପିଲାମାନେ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ କ'ଣ ନା ଆମ ଉପକୂଳବର୍ତ୍ତୀ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ରହିଲା ବା 370 କିଲୋମିଟର ପର୍ଯ୍ୟନ୍ତ କାହାର ଅଧିକାର ଅଛି ନା ଏଇ ଆନ୍ତର୍ଜାତିକ ସମ୍ବଳର। କାହାର ନା ବିଶ୍ୱ ଜାତିସଂଘ। ସିଏ ପିଲାମାନେ କ'ଣ କରିବ ନା ଏଇ ଯୋଉ ଇକୋନୋମିକ ଜୋନରୁ ଯଦି କୌଣସି ଖଣିଜ ବାହାରିଲା ହେଲା ବା ସମୁଦ୍ରଜାତ ପଦାର୍ଥ ଯେତେ ରହିଲା ପିଲାମାନେ, ଏଠି କ'ଣ କରାଯାଏ ନା ସିଏ ପିଲାମାନେ ଯାହାକୁ ପିଲାମାନେ କ'ଣ କରିବ ନା ଅର୍ଡର ଦବ। ଗୋଟେ କ'ଣ ଲିଜ୍ ବୋଲି ଶୁଣିଥିବ, ମାନେ କ'ଣ କିଛି ବର୍ଷ ପାଇଁ ତାକୁ ପିଲାମାନେ ଦବ, ଅଧିକାର ଦବ କି ତୁ ଏଇଠୁ ନେ, ତୋର ଏଇ ଇକୋନୋମିକ ଅଞ୍ଚଳରୁ ପିଲାମାନେ ଯାହା ତୋର କ'ଣ ତୋର ଦବେ, ଯାହା ବି ବାହାରିବ, ସିଏ ଦେଶ ସେଇ ଦେଶ କ'ଣ କରିବ ନା କିଛି ବର୍ଷ ପାଇଁ ତାକୁ ପରିଚାଳିତ କରିବ। ଯେମିତି ପିଲାମାନେ ଭାରତ ମହାସାଗରରୁ ଆମକୁ ପିଲାମାନେ କ'ଣ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବା ପାଇଁ ଅଧିକାର ଦେଇଛି। କିଏ ସେ ନା ଏଇ ବିଶ୍ୱ ବିଶ୍ୱ ଜାତିସଂଘ। ମନେ ରହିଲା ନା ନାଇଁ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଆଉ ଆନ୍ତର୍ଜାତିକ ସମ୍ବଳ ବିଶ୍ୱ ଜାତିସଂଘ ଦ୍ୱାରା ପରିଚାଳିତ ହଉଛି। ବାସ୍, ଏତିକି ପିଲାମାନେ ଜାଣିଲେ ତୁମର ହେଇଯିବ। ଏଗୁଡାକ ପିଲାମାନେ ତୁମ କ'ଣ ନା ମନେ ରଖିବା ପାଇଁ ମୁଁ ଏଗୁଡ଼ା ସବୁ ତୁମକୁ ବୁଝେଇଲି। ଆକୁ ପିଲାମାନେ କ'ଣ ନା ଜାଣିକି ରଖିଲେ କିଛି ଅସୁବିଧା ନାହିଁ। ବିଶ୍ୱ ଜାତିସଂଘ ଦ୍ୱାରା ପରିଚାଳିତ ହଉଛି। ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାହା ବି ରହିଲା, ସେ ପିଲାମାନେ କ'ଣ ନା ଆନ୍ତର୍ଜାତିକ ସମ୍ବଳର ପିଲାମାନେ କ'ଣ ଉଦାହରଣ। ମନେ ରହିଲା ନା ନାଇଁ? ବା ଅଧିକାର କାହାର ରହିବ? ବିଶ୍ୱ ଜାତିସଂଘର ରହିବ। ସିଏ ଯାହାକୁ ପିଲାମାନେ ଯୋଉ ଦେଶକୁ ଅର୍ଡର ଦବ ବା ଅଧିକାର ଦବ, ସିଏ ସେଇ ଅଞ୍ଚଳରୁ ପିଲାମାନେ କ'ଣ କରିବ ନା ତାର ଯାହା ବି ଦରକାର ଜିନିଷ ସେ ସେଥିରୁ ପିଲାମାନେ ନେଇପାରିବ। ହେଲା, ୟାକୁ ପିଲାମାନେ ନିଜେ ନୋଟ୍ କରିବ ଆଉ ମନେ ରଖିବ ପିଲାମାନେ। ନେକ୍ସଟ ପିଲାମାନେ ଆଉ ଯେତିକି ପିଲାମାନେ ରହିଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଅଛି, ଧାରଣୀୟ ବିକାଶ, ସମ୍ବଳ ସଂରକ୍ଷଣ ଆଉ ଆଇୟୁସିଏନ୍, ଗୋଟେ ବଢିଆ ପାର୍ଟ ଅଛି ତୁମର। ଆଉ ମୁଁ ତାକୁ ପିଲାମାନେ କ'ଣ ନା ନେକ୍ସଟ ଭିଡ଼ିଓରେ ପଢିବା। ଆଉ ଏତିକିରେ ପିଲାମାନେ ରହିବା। ଯଦି କିଛି ପିଲାମାନେ ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ନୋଟ୍ ପିଲାମାନେ ନିଜେ ତିଆରି କରିବାକୁ ରହିବ। ନମସ୍କାର।